ପୌରାଞ୍ଚଳ ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ଆରମ୍ଭ କରି ବିଏମ୍ସି ହାଇସ୍କୁଲ ଛକ ପର୍ଯ୍ୟନ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସଫେଇ କାମ ସକାଳ 8ଟାରୁ ଆରମ୍ଭ କରି 10ଟା ପର୍ଯ୍ୟନ୍ତ ଜାରି ରହିଥିଲା। ଜିଲ୍ଲା ସ୍ୱଚ୍ଛ ଭାରତ ସଂଯୋଜକ ସୁରେନ୍ଦ୍ର ସୋନାକରଙ୍କ ଅଧ୍ୟକ୍ଷତାରେ ସୁନ୍ଦରଗଡ଼ ଜିଲ୍ଲା ବିଜେପି ସଭାପତି ତଥା ତଲସରା ବିଧାୟକ ଭବାନୀ ଭୋଇ ଏବଂ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଓ ମହିଳା ଯୁବ ବରିଷ୍ଠ ନେତାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ ଦେଇଥିଲେ। ଏହି ଅଞ୍ଚଳରେ ପ୍ରତିଦିନ ସପ୍ତାହକ ବଜାର ବସୁଥିବାରୁ ଏହାର ଆଖପାଖ ଅଞ୍ଚଳ ଅପରିଷ୍କାର ସ୍ଥିତିରେ ରହିଥିଲା, ଯାହାକୁ ନେଇ ବିଜେପି କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଫା କରିବା ଦାୟିତ୍ୱ ନେଇ ସମ୍ପାଦନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସୁଖଲାଲ ମୁଣ୍ଡା, ବିଜେପି ସାଧାରଣ ସମ୍ପାଦକ ଯଶବନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସୁବାସ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।